ଜାମପାଣି ବାସିନ୍ଦାଙ୍କ ଦୁଃଖର ଜ୍ୱାଳା ସତେ ଯେମିତି ଦୁଃଖ ଏମାନଙ୍କ ସହଚର। ଜଙ୍ଗଲ ମଝିରେ ଥିବା ଏହି ଗାଁକୁ ନା ଅଛି ରାସ୍ତା ନା ପାନୀୟ ଜଳ ଭଳି ସର୍ବନିମ୍ନ ଆବଶ୍ୟକତା। ସଂରକ୍ଷିତ ଜଙ୍ଗଲ ମଝିରେ ଥିବା ଗାଁରେ ଲୋକସଂଖ୍ୟା ପ୍ରାୟ 150ରୁ ଅଧିକ, କିନ୍ତୁ ଏହି ରାସ୍ତା ହିଁ ସାଜିଛି ନିତିଦିନିଆ ଯାତାୟାତର ମାଧ୍ୟମ। ଏବେ ସୁଦ୍ଧା ଗାଁରେ ନଳକୂପଟିଏ ଖନନ ହୋଇପାରିନାହିଁ, ଫଳରେ ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ନାଳ ଜମିରେ ପଥର ଚୁଆ କରି ପାଣି ସଂଗ୍ରହ କରିଥାନ୍ତି ଗ୍ରାମବାସୀ। ସେହି ଚୁଆ ପାଣିରେ ଲୋକେ ଗାଧୋଇବା ସହିତ ପିଇବା ପାଇଁ ପାଣି ବ୍ୟବହାର କରିଥାନ୍ତି। ସବୁ ପାଣି ଅସୁବିଧା ଆଜ୍ଞା, ତେଣୁ ବାଟ ସୁବିଧା ଆମର ଦେରିବିରିରେ ମାନେ ମିଶା ଗାଡ଼ି ବାନ୍ଧିକରି ଆମେ ବହି ନେଉଛୁ କି ଅମନବାଡ଼ି ସେଣ୍ଟର ମାନେ କୋଉଟା ଦେଖୁନାହିଁ, ପିଲା ଟୋକିକେ ସବୁ କାହିଁ ସେ ସୁଜିଗୁଣ ମକାଗୁଣ ମାନେ କିଛି ତ ଦେଉନାହିଁ, ସବୁ ତ ସେ ଖାଇଦେଉଛି। ଆମର ଗାଁ ପିଲା ଟୋକେ କିଛି ମିଶା ଦେଉନାହିଁ। ରାସ୍ତା ତ ନାହିଁ ଆଜ୍ଞା, ରାସ୍ତା ତ ନେବା ପାଇଁ ତ ଆମେ ବେଶୀ ହରବରେ ଯାଉଛୁ। ଆମ ଗାଁରେ ପାଣି ଅସୁବିଧା, ରାସ୍ତା ଅସୁବିଧା, ଜର୍ଦୁଗା ହେଲେ ବି କି ଡେଲିଭରି ହେଲେ ବି ଖଟିଆ ନେଇ ବୋଇ ନେଉଛୁ, ବେଶୀ ଅସୁବିଧାରେ ଅଛୁ। ଚୁହାଁ ଅଛି, ପକନା ଚୁହାଁ, ସେଠି ପାଣି ଖାଉଛୁ। ମେମ୍ବରକୁ ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, ମନ୍ତ୍ରୀକୁ ଜଣାଇଲୁ। ମନ୍ତ୍ରୀକୁ ଜଣାଇଲା ବେଳେ ତ ମୁଁ ଜାମ ପାଣି ଦେଖି ନାହିଁ, ଯିବି ନାହିଁ ସିଆଡ଼େ ବୋଲି କହିଲା। ଜାମପାଣି ଗାଁ ଚନ୍ଦାହାଣ୍ଡି ବ୍ଲକ ହୋଇଥିବା ବେଳେ ବ୍ଲକ କି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ କୌଣସି ରାସ୍ତା ସଂଯୋଗ ହୋଇନାହିଁ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ରୋଗୀମାନଙ୍କୁ ଭାରରେ ବୋହି ଆଣିବାକୁ ପଡ଼ିଥାଏ। ରାସ୍ତା ନଥିବା ଯୋଗୁଁ ଜାମପାଣି ଗାଁର ଛୋଟ ଛୋଟ ପିଲା ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ପଠାଇ ନଥାନ୍ତି। ଗାଁରେ ଆବାସ ଅପହଞ୍ଚ, ରାସ୍ତା ଖାଲରେ ବାଟ ଇ ସରକାର ମନ ତ ଦେହତ ନାହିଁ ଆଜ୍ଞା, ଡିଲିଭାଲି ନେ ଯିବାକେ ପଡ଼ସି, ଗାଡ଼ି ଘୋଡ଼ା ଆସିଲେ ତ ଲେଦି କରି ନେବା, ଖଟିଆ ନେ ବୋଇ କରି ନେଉଛନ୍ତି, ବାଲି ହଙ୍କାରି କରି ଆନିକରି ପାଣି ଖାଉଛୁ, ପତ୍ର କୁଆ ପାଣି। ନେତା ଅଫିସର ସବୁକେ ତ କହିଛୁ ଆଜ୍ଞା, କିଏ ମିଶା ଆମର କଥା ଶୁଣତ ନାହିଁ। ବେଶୀ ଅସୁବିଧା ଆଜ୍ଞା, ଏମିତି ରାସ୍ତା ଘାଟ ମିଶା, ପାଣି ମିଶା, ନଲ ସୁମା ନିଆ କିଛିଟା ନିଆ। ବେଶୀ ସରପଞ୍ଚ ଆଜ୍ଞା ମନ ମିଶା ଭୋଟ ଜିତିଲେ କରିଦେବୁ ବୋଲା, ଏବେ ମିଶା କରିଦେଲେ ନାହିଁ। ବୋଲ କର ଆଜ୍ଞା, ଆମେ ରାସ୍ତା ବାଟ ଘାଟ ମିଶା ନିଆ କିନ୍ଦିରି କରି ଗଲେ ମିଶା ବେଶୀ ଦୂରେ ପଡ଼ୁଛେ, ଜରିଗାଁ ଯାଇ କରି ଏକା କିନ୍ଦିରି କରି ଯିବାକେ ପଡ଼ୁଛେ ଆମକେ। ହେଇତିନୁ ଏମିତି ଡେଲିଭରି ମନକେ ମିଶା ରାସ୍ତା ଲୋକ ବାହାର କରି କରି ଏକା କାଟିଆ କୋଟିଆ ତାନି ନେଇକରି ଯିବୁଛେ। ସରକାର ଗ୍ରାମାଞ୍ଚଳ ମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳ ବର୍ଷ ବର୍ଷ ଧରି ବସବାସ କରୁଥିଲେ ମଧ୍ୟ ଗାଁର ବିକାଶ ବିକଶିତ ହୋଇନପାରି ଦୁର୍ଦ୍ଦିନରେ ଦୁର୍ଗମ ଅଞ୍ଚଳବାସୀ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।